ଜାଣିଛୁ ଏ ବର୍ଷ ନା ରଥଯାତ୍ରା ମୋ ପାଇଁ ଗୋଟେ ବି ଡ୍ରେସ୍ ଆଣିନି। ମୋ ମୁଣ୍ଡ ପୁରା ବିରକ୍ତ ହେଇଗଲାଣି। କେଜାଣି ଏ ବର୍ଷ ମୋ ନୂଆ ଡ୍ରେସ୍ ମିଳିବ କି ନାହିଁ। ଦିଦି ପାଇଁ ଜାଣିଛୁ ବଢ଼ିଆ ଗୋଟେ ନୂଆ ସାର୍ଟ ଆସିଛି, କିନ୍ତୁ ମୋ ପାଇଁ ପୁରୁଣା ସାର୍ଟ। ଏଥର ରଥଯାତ୍ରା ମୁଁ ଜମାରୁ ବି ଯିବିନି। ଆସିବୁନି? ଯେତେ ଯାହେଲେ ମୁଁ ହେଉଛି ତା ନିଜ ଝିଅ ନା, ସିଏ ତା ସାବତ ଝିଅ, ତା ପାଇଁ କିଏ ଆଣୁଛି। ସେଥିପାଇଁ ମମି ଏଥର କାଟିକି ମନା କରୁଛନ୍ତି, ତା ପାଇଁ ଡ୍ରେସ୍ ଆସିବନି। ସେଥିପାଇଁ ତ ଜାଣିଛୁ ମୋ ପାଇଁ ପୁରା ନୂଆ ଡ୍ରେସ୍ ଆସିଛି, ବହୁତ ଖୁସି। ଆଲୋ ଆଲୋ, ଇଏ କି କଥା? ମୋ ଝିଅ ପାଇଁ ମୁଁ ଡ୍ରେସ୍ ଆଣିବିନି ତ ଆଉ କ'ଣ ଗାଁ ଲୋକ ଆଣିବେ? ଏଥର ରଥଯାତ୍ରାରେ ମୋ ଝିଅ ନୂଆ ସାର୍ଟ ପିନ୍ଧିବ। ଆଉ ଜାଣିଛ ମୋ ଝିଅ ପାଇଁ ନା ଗୋଟେ ନେକଲେସ୍ କରିଛି। ହଁ ବା, ତମର କ'ଣ ଅଭାବ ଅଛି ଯେ ତମେ କରିବନି? ନିଜ ଝିଅ ପାଇଁ ସିନା କରୁଛ, କିନ୍ତୁ ଆଉ ଗୋଟେ ଝିଅକୁ ତ ବେଖାତିର ଦେଖୁଛ ନା। ହଁ ମାମା, ତମେ ନା ଦିଦି ପାଇଁ ସବୁବେଳେ ସବୁ କିଛି ଆଣୁଛ, କିନ୍ତୁ ମୋ ପାଇଁ କିଛି ବି ଆଣୁନ। ଏଇଥର ରଥଯାତ୍ରାରେ ତମେ ମୋ ପାଇଁ ଡ୍ରେସ୍ ଆଣିଦିଅ, ନହେଲେ ମୋ ବାବାଙ୍କୁ କହିଦେବି। ଡରଉଛୁ ନା କ'ଣ? ଯାଉନୁ କହିବୁ। ମୁଁ କ'ଣ ଡରିଛି? ଯେତେ ଯାହେଲେ ମୋ କଥା ବାବା ଶୁଣିବେ ହେଲା। ଯାଉନୁ କହିବୁ।